प्लस थ्री फार्ट सेमिस्टर एसिसी वान् परिवेश विज्ञान लङ्कसिन रहि वन्यजन्तु परिचाना संरक्षण र आवश्यकता विषय उल्लेख गर उत्तर साधारणत वाइल्डल वन्यजन्तुको बुझाइ थाए कि यहाँ प्रकृत यहाँ प्रकृत अर्थले वन्यजन्तु बाणी नहु एहा, बन्यजात अर्थात उभय वन्यजन्तु बन्य उद्भिद प्रति प्रजु अटे ସାଧାରଣତଃ ଗୃହରେ ପାଳିତ ହେଉନଥିବା ସମସ୍ତ ପଶୁପକ୍ଷୀଙ୍କୁ ଓ ବନ୍ୟ ଉଦ୍ଭିଦଙ୍କୁ ଏହା ବୁଝାଇଥାଏ ବନ୍ୟଜୀବ ସଂରକ୍ଷଣର ଆବଶ୍ୟକତା ଜଙ୍ଗଲ ବନ୍ୟଜନ୍ତୁମାନଙ୍କର ବାସସ୍ଥଳୀ ଅଟେ ଜଙ୍ଗଲର ଅବକ୍ଷୟ ହେତୁ ବନ୍ୟଜନ୍ତୁ ସଂଖ୍ୟା ହ୍ରାସ ଏକ ପ୍ରଧାନ ସମସ୍ୟା ରୂପେ ଦେଖାଗଲାଣି ଏତଦ୍ ବ୍ୟତୀତ ମନୁଷ୍ୟର ପ୍ରଭାବ ଯୋଗୁଁ ଜନ୍ତୁମାନଙ୍କର ସଂଖ୍ୟା ଲୋପ ହେବାରେ ଲାଗିଛି ଏଥିସହିତ ନିର୍ମୁକ୍ତ କାରଣ ଗୁଡ଼ିକ ଯୋଗୁଁ वन्यजीव संरक्षण आवश्यकता रहेछ एक रहिवेश सन्तुलन सहायक हे निमते वन्यजीव संरक्षण एकान्त एक आवश्यक दुई रहि जैवता विभिन्नता विभिन्नतार सहायक हुँदै तीन रहि प्राकृतिक उपयर जङ्गल सुरक्षा सुरक्षा सम्भवपर हुए ଚାରି ରହିଛି ବିଭିନ୍ନ ହିଂସ୍ର ମାଂସାଶୀ ପ୍ରାଣୀମାନଙ୍କ ଦ୍ୱାରା ପରିସଂସ୍ଥାର ଖାଦ୍ୟଶୃଙ୍ଖଳା ଓ ଖାଦ୍ୟ ଚାଲକୁ ଉପଯୁକ୍ତ ଭାବରେ କାର୍ଯ୍ୟକ୍ଷମ ହୋଇଥାନ୍ତି ବନ୍ୟଜନ୍ତୁ ପରିଚାଳନା ବନ୍ୟଜନ୍ତୁମାନଙ୍କର ହ୍ରାସ ଏକ ସାଧାରଣ ବିଷୟରେ ପରିଣତ ହେଲାଣି ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ବନ୍ୟଜୀବମାନଙ୍କର ଲୋପ ଘଟିଥାଏ ଏକ ରହିଛି ଜଙ୍ଗଲ ହ୍ରାସ ଦୁଇ ପ୍ରାକୃତିକ ଜଙ୍ଗଲଧ୍ୱଂସ ମନୁଷ୍ୟର ଶିକାର ମନୋବୃତ୍ତି ଚାରି ରହିଛି ପ୍ରାକୃତିକ ବାସସ୍ଥଳୀର ଘୋର ଅଭାବ ପାଞ୍ଚ ରହିଛି ଉପଯୁକ୍ତ ଖାଦ୍ୟ ଖାଦ୍ୟ ଓ ଜଳର ଅଭାବ ଛଅ ରହିଛି ପ୍ରଦୂଷିତ ନଦୀ ଝରଣାର ଜଳ ସାତ ରହିଛି ମରୁଡ଼ି ଏବଂ ବନପୋଡ଼ି ଆଠ ରହିଛି ବନ୍ୟ ଓ ପଶୁପକ୍ଷୀମାନଙ୍କୁ ବ୍ୟବସାୟିକ ସାମଗ୍ରୀ ରୂପେ ବ୍ୟବହାର ନଅ ରହିଛି ଜଙ୍ଗଲଧ୍ୱଂସ ତଥା ଘଞ୍ଚତୋଲ ଦଶ ବିଭିନ୍ନ ସଂକ୍ରାମକ ରୋଗ ଦ୍ୱାରା ଆକ୍ରାନ୍ତିତ ପଶୁପକ୍ଷୀଙ୍କ ମୃତ୍ୟୁ ବନ୍ୟଜନ୍ତୁ ପରିଚାଳନାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଉପଯୁକ୍ତ ପରିବେଶ ସୃଷ୍ଟି କରି ଲୋପ ପାଇଯାଉଥିବା ପକ୍ଷୀ ପଶୁପକ୍ଷୀ ଗୁଡ଼ିକର ଉପଯୁକ୍ତ ସଂରକ୍ଷଣ କରିବା ଏହି ଦିଗରେ ଚରମ ଅବହେଳା ଯୋଗୁଁ ପୃଥିବୀର ବିଭିନ୍ନ ଅଞ୍ଚଳରେ ବହୁ ଜୀବଜନ୍ତୁ ପ୍ରାୟ ନିଶ୍ଚିନ୍ତ ହୋଇଗଲେଣି ଆମ ଭାରତବର୍ଷରେ ମଧ୍ୟ ବାଘ ଚିତାବାଘ ସିଂହ ଗଣ୍ଡା ଗଣ୍ଡା ଆଦିଙ୍କର ସଂଖ୍ୟା ଦ୍ରୁତଗତିରେ ହ୍ରାସ ହେବାରେ ଲାଗିଛି प्राचीन वैदिक जुगले भारतवर्षर वन्य पशुपक्षी म धार्मिक एवं सामाजिक कार्य सह देवता ज्ञान जाज्ञानले विभिन्न उद्भिद सहित समा उपक्त जनता किन कालक्रमे ब्रिटिश शासक आगमन द्वारा राजा महाराजा सामंत कर्मचारी कर्मचारी आदिको मनोमुखी अबाध पशु शिकार शिकारद्वारा बन् पशु वन्यपक्षी म ध्वंस ଯାହାଫଳରେ ବନ୍ୟଜନ୍ତୁଙ୍କ ସଂଖ୍ୟା କମି କମି ଯାଇ ଧ୍ୱଂସ ହେବାକୁ ଲାଗିଲାଣି ଏଣୁକରି ଏହି ଅବଲୁପ୍ତ ଅମୂଲ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ ଜଙ୍ଗଲର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ରକ୍ଷା କରିବା ନିମନ୍ତେ ସର୍ବନିମ୍ନ କାର୍ଯ୍ୟକ୍ରମ ପ୍ରତି ସମସ୍ତେ ସଚେତନ ହେବା ଆବଶ୍ୟକ ନିମ୍ନପ୍ରଦୃତ କେତେକ ବିଷୟ ପ୍ରତି ଧ୍ୟାନ ଦିଆଯାଇ ବନ୍ୟପଶୁ ସମ୍ପଦର ପରିଚାଳନା କରାଯାଇପାରିବ ଜଙ୍ଗଲ ଅଭିବୃଦ୍ଧି ପ୍ରାକୃତିକ ଜଙ୍ଗଲର ସୁରକ୍ଷା ଜଙ୍ଗଲ ସଂରକ୍ଷଣ ଏବଂ ଉପଯୁକ୍ତ ଭାବରେ ଏହାର ପରିଚାଳନା ପଶୁ ସମ୍ପଦର ସୁରକ୍ଷା ଉପଯୁକ୍ତ ନିୟମକାନୁନ ପ୍ରଣାଳୀ ଏବଂ ସେଗୁଡ଼ିକ ସଠିକ୍ ପାଳନ ଛଅ ରହିଛି ଅଭୟାରଣ୍ୟ ଜାତୀୟ ଉଦ୍ୟାନ ପରିସଂସ୍ଥା ସଂଗଠନ ଆଦି ପ୍ରତି ଉପଯୁକ୍ତ ଭାବରେ ଗୁରୁତ୍ୱ ପ୍ରଦାନ ସ୍ଥାନୀୟ ଲୋକମାନଙ୍କର ସକ୍ରିୟ ସହଯୋଗ ଆଦିବାସୀ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ବନ୍ୟଜନ୍ତୁ ସମ୍ପର୍କରେ ଉପଯୁକ୍ତ ସଚେତନତା ସୃଷ୍ଟି ବ୍ୟବସାୟ କ୍ଷେତ୍ରରେ ଉଦ୍ଭିଦ ଓ ପଶୁମାନ ପଶୁପକ୍ଷୀମାନଙ୍କ ବ୍ୟବହାରକୁ ସଂକୋଚନ କରାଯିବ ଦଶ ରହିଛି ବନ୍ୟ ପଶୁପକ୍ଷୀମାନଙ୍କ ପ୍ରାକୃତିକ ପରିସ୍ଥାନ ଗୁଡ଼ିକର ସୁରକ୍ଷା ଏଗାର ରହିଛି ବନ୍ୟ ସମ୍ପଦର ଗୁରୁତ୍ୱ ବିଷୟରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କର ଉପଯୁକ୍ତ ଶିକ୍ଷାଦାନ ବାର ନମ୍ବର ରହିଛି ବନ୍ୟଜୀବ ସହାୟକ ସଂସ୍ଥାଗୁଡ଼ିକ ସାମୟିକ ଭାବରେ ପୁରସ୍କୃତ କରାଯାଇ ଏହି କ୍ଷେତ୍ରରେ ଆଗ୍ରହ ସୃଷ୍ଟି କରାଯିବା ବାଞ୍ଛନୀୟ